ଠିକ୍ ଅନୁଭବ କରିନାହାନ୍ତି। ସେ ନିଜେ ଖାଇଛନ୍ତି, ନିଜେ ଜାଣିଛନ୍ତି କେମିତି କ'ଣ ଖାଇବା ହେଇଛି। ଡାଲମା ହେଉଛି, ସେ ଡାଲମାରେ ପରିବା କମ୍ ଅଛି, ପାଣି ଅଧିକ ହେଉଛି, ତାପରେ ଖଟା ଆଚାର ଟିକେ ଦେଉଛନ୍ତି। ଆଉ ଯୋଡ଼େ ଆଇଟମ୍ ବଢ଼ିଆରେ ଅଛି। ଯଦି ଆଇଁଷ କରିବେ ତ ଭଲ, ଯଦି ସାଧା ଭଜା କି ଶାଗ କି କ'ଣ କଲେ ଆଉ ଟିକେ ଭଲ ହବ। ମନ୍ତ୍ରୀ କୁହାହେଲା, ମନ୍ତ୍ରୀ କହିଲେ ମୁଁ ଆଇଟମ୍ ବଢ଼େଇ ଯେମିତି ହେଲେ ଦିଟା, ଆପଣ ଟିକେ ବ୍ୟସ୍ତ ହୁଅନ୍ତୁନି, ଯେମିତି ହେଲେ ବଢ଼ିଯିବ। କ'ଣ ବଢ଼େଇছে କିଛି କହିନାହାନ୍ତି। କହିଲେ ତ ଏଇ 8 ଦିନ ଭିତରେ ପ୍ରତିଶ୍ରୁତି ଦେଇଛନ୍ତି ଆଉ ବଢ଼ିଆ ହବ। ଆଉ ନା ହଉ, ଠିକ୍ ଅଛି, ଆମେ ବି ଆଉ କିଛି କରିବା। ମନ୍ତ୍ରୀ ପ୍ରବଳ ଜୋରେ ଗରମ ହେଉଛି, ତା ଭିତରେ 5 7ଟି, 3ଟି 4ଟି ଫ୍ୟାନ୍, ତା ଭିତରେ 90 ଜଣ ଲୋକ ରହିବେ କେମିତି? ଭେଣ୍ଟିଲେସନ, ଲୋକ ମରିଯିବେ। ବୁଢ଼ୀ ବୁଢ଼ା ମାନେ ବି ଆସୁଛନ୍ତି ଖାଇବା ପାଇଁ, ସେମାନେ ଆହୁରି ବି ଛୋଟ ଛୋଟ ଶିଶୁ ଆସୁଛନ୍ତି ଖାଇବା ପାଇଁ, ତାପରେ ରୋଗୀ ବି ତା ଭିତରେ ଆସୁଛନ୍ତି ଖାଇବା ପାଇଁ, ସେମାନେ ବି ଅଣନିଶ୍ୱାସୀ ହେଇଯାଉଛନ୍ତି। ଆହୁରି କିଛି ଟିକେ ଫ୍ୟାନ୍ ବ୍ୟବସ୍ଥା କରାଗଲେ, କୁଲର ବ୍ୟବସ୍ଥା କରାଗଲେ ଟିକେ ସନ୍ତୁଷ୍ଟ ହବୁ। ହଁ ସାର୍, ଦେଖନ୍ତୁ, ବାଥରୁମ୍ ବର୍ତ୍ତମାନ ବି ବହୁତ ପ୍ରୋବ୍ଲେମ। ଆମେ ଲାଟ୍ରିନ୍ ଏଠି ଖାଇକିରି ଗଲେ ବି ଝାଡ଼ା ଲାଗୁଛି, ଝାଡ଼ା ଲାଟ୍ରିନ୍ ଗଲା ବେଳକୁ ସେଠି ଗଲା ଦିବ୍ୟାଙ୍ଗ ଲାଟ୍ରିନ୍, ଟୋଟାଲ ଲାଟ୍ରିନ୍ର ପରିସ୍ଥିତି ଏମିତି ଟୋଟାଲ ନାହିଁ ତା ଦେହରେ, ମାନେ ଯିବା ପାଇଁ ଲାଟ୍ରିନ୍ ଆଉ ଏତେ ଅପରିଷ୍କାର। ଆପଣ ବି ଯାଇ ଦେଖ ଏତେ ହେଇଛି। କିନ୍ତୁ ହଁ, କହିଛନ୍ତି ସାର୍ଙ୍କୁ, ଆମେ ବି କହିଛୁ ଆଇଟମ୍ ଆଉ ଗୋଟେ ଆଇଟମ୍ ବଢ଼ାନ୍ତୁ, ନହେଲେ ଭଲ ହେବ ନାହିଁ ନା ଆମ। ହଁ, ଜାଗା ବି ସର୍ଟ ଅଛି, ଲୋକ ଠିଆ ହେଇ ବି ଖାଇ, ଲୋକ ବି ମାଉସୀ ମାନେ ମାନେ ବୁଢ଼ା ସେମାନେ ନ ସିଟ୍ ବସିକିରି ବସିକି।